ପିଚାତଳା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ମୟୂରଭଞ୍ଜ ଜିଲ୍ଲାର ପିଚାତଳା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ଜୁଡ଼ିଆ ଗ୍ରାମ ନିକଟସ୍ଥ କାଣାପାଟ ସରକାରୀ ହାଇସ୍କୁଲ ଓ ସରକାରୀ ଉପରା ସ୍କୁଲ ପରିସରରେ ବିଜାତଳା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ମେଳା ଅନୁଷ୍ଠିତ ହୋଇଯାଇଛି। ବିଇଓ ନେପାଳ ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ମୁଖ୍ୟବକ୍ତା ଭାବେ ବିଡିଓ ବଂଶୀଧର ଖୋସଲା, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି, ସବ୍ ଇନ୍ସପେକ୍ଟର ମଧୁସୂଦନ ଦତ୍ତ, ବନପାଳ ଏସ୍କେ ମହମ୍ମଦ ଯୋଗ ଦେଇଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ସଂଗଠନ ସମ୍ପାଦକ ତଥା କଣାପାଟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଟୁକଲୁ ବାସ୍କେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତହସିଲଦାର ବିଶ୍ୱ ବିସ୍ତୃତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଏବିଇଓ ରଞ୍ଜନ କୁମାର ସାଣ୍ଡିଲ, ରାଜସ୍ୱ ପରିଦର୍ଶକ ପଙ୍କଜ କୁମାର ନାଥ ଯୋଗ ଦେଇଥିଲେ। ବିଚାରକ ଭାବେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଏଲିନା ପାଣିଗ୍ରାହୀ ଓ କଳିଙ୍ଗ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଶାନ୍ତ କୁମାର ମହାନ୍ତ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ 60ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଶ୍ରେଷ୍ଠ ବିବେଚିତ 5ଟି ପ୍ରକଳ୍ପ ନିର୍ମାତା ହେଲେ ବଡ଼ା ମତଳିଆ ହାଇସ୍କୁଲର ପ୍ରାପ୍ତିରେଖା ଗିରି, ସରକାରୀ ଉପରା ସ୍କୁଲର ମାମୁନି ହେମ୍ବ୍ରମ, ସରଗଡ଼ା ହାଇସ୍କୁଲର ରୀନା ବେହେରା, ପୁନେଶ୍ୱର ନୋଡାଲ ସ୍କୁଲର ଅଭିଳାଷ ଦାସ, ଗୋଲାମୁଣ୍ଡା ସ୍କୁଲର ଗିରିଜା ଶଙ୍କର ସିଂ। ଆୟୋଜିତ ମିଲେଟ୍ ଆଧାରିତ ବକ୍ତୃତା ପ୍ରତିଯୋଗିତାରେ ପ୍ରାପ୍ତିରେଖା ଗିରି, ମୁଚିରାମ ବାସ୍କେଙ୍କୁ ଏବଂ କୁଇଜ୍ ପ୍ରତିଯୋଗିତାରେ ଉତ୍କଳିନୀ ଗିରି ଓ ହରେକୃଷ୍ଣ ବେହେରା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ପୁରସ୍କାର ପାଇଥିଲେ। ଉକ୍ତ ପ୍ରକଳ୍ପଗୁଡ଼ିକ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଶ୍ରେଷ୍ଠ 10 ଜଣଙ୍କୁ ପ୍ରମାଣପତ୍ର ସହ କପ୍ ଦିଆଯାଇଥିବା ବେଳେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପ୍ରଶଂସାପତ୍ର ଦିଆଯାଇଛି। ସିଆର୍ସିସି ଦେବବ୍ରତ ମଙ୍ଗଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.